ଯଦି ଆପଣମାନେ ଷ୍ଟକ୍ ମାର୍କେଟରେ ପ୍ରଥମ ଥର ପାଇଁ ନିବେଶ କରିବାକୁ ଚାହାନ୍ତି ତେବେ ଏ ମିଷ୍ଟେକ୍କୁ କେବେ ବି ଦୋହରାନ୍ତୁ ନାହିଁ। କାରଣ ମୁଁ ବି ପ୍ରଥମ ଥର ଯେତେବେଳେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିଥିଲି ସେତେବେଳେ ବହୁତ ମିଷ୍ଟେକ୍ କରିଥିଲି ଏବଂ ଏକ୍ସପିରିଏନ୍ସରୁ ହିଁ ବହୁତ କଥା ଜାଣିଲି। ତେଣୁ ଏକ୍ସପିରିଏନ୍ସ ଏଠି ମ୍ୟାଟର କରିଥାଏ। ତେଣୁ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ମିଷ୍ଟେକ୍ ଗୁଡ଼ାକ କହିବି ସେ ମିଷ୍ଟେକ୍କୁ ଆପଣମାନେ କେବେ ବି କରନ୍ତୁ ନାହିଁ। ଚାଲନ୍ତୁ ପ୍ରଥମ ଥର ଇନଭେଷ୍ଟର ମାନେ ଷ୍ଟକ୍ ମାର୍କେଟରେ କ'ଣ କ'ଣ ମିଷ୍ଟେକ୍ କରନ୍ତି ସେ ବିଷୟରେ ଜାଣିବା। ମୋ ନାଁ ଅନିଲ ସାହୁ ଆଉ ଆପଣ ଦେଖୁଛନ୍ତି ଉତ୍କଳବାଣୀ। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ମ୍ୟୁଚୁଆଲ ଫଣ୍ଡ ଏବଂ ଷ୍ଟକ୍ ମାର୍କେଟ ଉପରେ ଏମିତି ନଲେଜେବୁଲ କଣ୍ଟେଣ୍ଟ ମୁଁ ଭବିଷ୍ୟତରେ ବି ନେଇକି ଆସିବି। ପ୍ରଥମ ବଡ଼ ମିଷ୍ଟେକ୍ ହେଉଛି ଟ୍ରେଡିଂ ଏବଂ ଇନଭେଷ୍ଟମେଣ୍ଟ ଉପରେ ଥିବା ପାର୍ଥକ୍ୟ। ଦେଖନ୍ତୁ ପ୍ରଥମରୁ ଇନଭେଷ୍ଟମେଣ୍ଟ କରୁଥିବା ଲୋକଙ୍କୁ ଟ୍ରେଡିଂ ଏବଂ ଇନଭେଷ୍ଟମେଣ୍ଟ ଉପରେ ଥିବା ପାର୍ଥକ୍ୟକୁ ଭଲ ଭାବରେ ଜାଣିନେବା ଦରକାର। ଷ୍ଟକ୍ ମାର୍କେଟଟା କେବେ ଟ୍ରେଡିଂ ପାଇଁ ବନାଯାଇ ନାହିଁ। ଯଦି ଆପଣମାନଙ୍କୁ ଟ୍ରେଡିଂ କରିବାକୁ ଇଚ୍ଛା ହେଉଛି ତେଣୁ ଆପଣମାନେ କ୍ୟାସିନୋ କିମ୍ବା ଅନ୍ୟ ଜାଗାକୁ ଯାଇ ଆପଣମାନେ ଗ୍ୟାମ୍ବଲିଂ କରିପାରିବେ। ସେଥିରେ ଆପଣମାନଙ୍କୁ ଷ୍ଟକ୍ ମାର୍କେଟ ଅପେକ୍ଷା ଅଧିକା ପଇସା ମିଳିବ। ତେଣୁ ଷ୍ଟକ୍ ମାର୍କେଟରେ ଆପଣମାନେ ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି ସବୁବେଳେ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି। ଆପଣମାନେ ଯଦି କୌଣସି ବଡ଼ ବଡ଼ ଇନଭେଷ୍ଟରଙ୍କ ନାଁ ନେବେ ଯେମିତି ୱାରେନ୍ ବଫେଟ୍ କିମ୍ବା ରାକେଶ ଝୁନଝୁନୱାଲା, ରାଧାକ୍ରିଷ୍ଣନ ଦମାନୀ, ଏମାନେ ସବୁବେଳେ ଇନଭେଷ୍ଟମେଣ୍ଟ ଫିଲୋସଫିରେ ହିଁ ନିବେଶ କରିଥାନ୍ତି। ଷ୍ଟକ୍ ମାର୍କେଟରେ ସେମାନେ କେବେ ବି ଟ୍ରେଡିଂ କରିନଥାନ୍ତି। ତେଣୁ ମୋ ମତରେ ସବୁ ବିଗିନର ମାନଙ୍କୁ ଟ୍ରେଡିଂରୁ ଦୂରେଇ ରହିବା ଦରକାର ଏବଂ ସବୁବେଳେ ଲଙ୍ଗ ଟର୍ମର ଇନଭେଷ୍ଟମେଣ୍ଟ ଉପରେ ଫୋକସ୍ କରିବା ଦରକାର। ଦ୍ୱିତୀୟ ମିଷ୍ଟେକ୍ ହେଉଛି ଅନ୍ୟମାନଙ୍କୁ ଦେଖି କପି କରିବା। ଦେଖନ୍ତୁ ଆପଣମାନଙ୍କୁ ବହୁତ ଜାଗାରେ ବହୁତ ଜ୍ଞାନ ମିଳିଯିବ, ଯେମିତିକି ଏ ଷ୍ଟକ୍ କିଣିଲେ ଭଲ, ଏ ଷ୍ଟକ୍ରେ ନିବେଶ କଲେ ଭଲ, କିନ୍ତୁ ମୋ ମତରେ ଆପଣମାନେ ଆପଣମାନଙ୍କର ନଲେଜରୁ ହିଁ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ। କେବେ ଅନ୍ୟମାନଙ୍କୁ କପି କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯେଉଁ ଯେଉଁ ବଡ଼ ବଡ଼ ଇନଭେଷ୍ଟର ମାନେ ସେମାନେ ଜାଣିଛନ୍ତି ଏବଂ ସେମାନେ ରିସର୍ଚ୍ଚ କରି କୌଣସି କମ୍ପାନୀକୁ ଚୁଜ୍ କରନ୍ତି, ଏବଂ ସେମାନେ କେବଳ କମ୍ପାନୀକୁ ଚୁଜ୍ କରନ୍ତି ନାହିଁ, ତା ସହିତ ସେମାନେ କୋଉ ପ୍ରାଇସ୍ ପଏଣ୍ଟରେ କିଣିଲେ ଭଲ ହେବ ସେ କଥାଟାକୁ ବି ଧ୍ୟାନ ଦିଅନ୍ତି। ତେଣୁ ମୋ ମତରେ ଅନ୍ୟମାନଙ୍କୁ କପି କରିବା ଅପେକ୍ଷା ନିଜର ଷ୍ଟଡି କମ୍ପାନୀ ଉପରେ ଅଧିକା କରନ୍ତୁ ଏବଂ ସେ ଅନୁସାରେ ଷ୍ଟକ୍ ମାର୍କେଟରେ ନିବେଶ କରନ୍ତୁ। ତୃତୀୟ ମିଷ୍ଟେକ୍ ହେଉଛି ଆପଣମାନେ କେବେ ବି ଅଧିକା ପଇସା କମାଇ ପାରିବେ ନାହିଁ ଅନ୍ୟମାନଙ୍କ ଠାରୁ ହେଲ୍ପ ନେଇ, ଯେମିତିକି ଟିଭି ହେଉ କିମ୍ବା ଖବରକାଗଜ ହେଉ କିମ୍ବା ମ୍ୟାଗାଜିନ୍ ହେଉ, ଏଥିରୁ ଆପଣମାନେ କେବଳ ଷ୍ଟଡି କରିପାରିବେ କିନ୍ତୁ ସେଥିରେ ଦିଆଯାଉଥିବା ଯେମିତି ଷ୍ଟକ୍ ମାର୍କେଟର ଟିପ୍ସ କିମ୍ବା ଅନ୍ୟ କୌଣସି ମେସେଜ ସାହାଯ୍ୟରେ କିମ୍ବା ହ୍ୱାଟ୍ସଆପ୍ ସାହାଯ୍ୟରେ କିମ୍ବା ବହୁତ ସାରା ଟେଲିଗ୍ରାମ ଗ୍ରୁପ୍ ଅଛି ଯେଉଁଥିରେ ଆପଣମାନଙ୍କୁ ଟିପ୍ସ ପ୍ରୋଭାଇଡ଼ କରାଯାଇଥାଏ, କିନ୍ତୁ ଏ ଟିପ୍ସରେ ବିନିଯୋଗ କରି ଆପଣମାନେ କେବେ ବି ପଇସା କମାଇ ପାରିବେ ନାହିଁ। ମୁଁ ଜାଣିଛି ଟ୍ରେଡିଂ କଲେ କିମ୍ବା ଏ ଟିପ୍ସ ସାହାଯ୍ୟରେ ଆପଣମାନେ କେବେ ପଇସା କମାଇ ପାରିବେ, କେବେ ପଇସା ହରାଇ ବି ପାରିବେ। ତେଣୁ ମୋ ମତରେ ଆପଣମାନେ ଏ ନ୍ୟୁଜ୍, SMS କିମ୍ବା ଗ୍ରୁପ୍ସରୁ ଦୂରେଇ ରହନ୍ତୁ ଏବଂ ସବୁ ବିଗିନର ମାନଙ୍କୁ ଷ୍ଟଡି କରି ହିଁ ଆପଣମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ। ଦେଖନ୍ତୁ ଆପଣମାନଙ୍କର ଯଦି ଷ୍ଟକ୍ ମାର୍କେଟ ଉପରେ ନଲେଜ ନାହିଁ ତେବେ ମୋ ମତରେ ଆପଣମାନେ ମ୍ୟୁଚୁଆଲ ଫଣ୍ଡ କିମ୍ବା ଇଣ୍ଡେକ୍ସ ଫଣ୍ଡରେ ଆପଣଙ୍କ ପଇସାକୁ ଇନଭେଷ୍ଟମେଣ୍ଟ କରିପାରିବେ। ମ୍ୟୁଚୁଆଲ ଫଣ୍ଡର ଜ୍ଞାନ ପାଇବା ପାଇଁ ଆପଣମାନେ ମୋର ଚ୍ୟାନେଲର ମ୍ୟୁଚୁଆଲ ଫଣ୍ଡ ସିରିଜର ପ୍ରତ୍ୟେକ ଭିଡ଼ିଓକୁ ଦେଖି ମ୍ୟୁଚୁଆଲ ଫଣ୍ଡର ଡାଇରେକ୍ଟ ପ୍ଲାନରେ କେମିତି ଇନଭେଷ୍ଟମେଣ୍ଟ କରିପାରିବେ ସେ ବିଷୟରେ ଜାଣିପାରିବେ। ପରବର୍ତ୍ତୀ ମିଷ୍ଟେକ୍ ହେଉଛି ବିଗିନର ମାନଙ୍କ ପାଇଁ ଯେ ସେମାନେ ଷ୍ଟକ୍ ମାର୍କେଟର ନଲେଜ ନ ରଖି ଷ୍ଟକ୍ ମାର୍କେଟକୁ କୁଦି ପଡ଼ାନ୍ତି। ଯେମିତିକି ବହୁତ ଲୋକ ଅଛନ୍ତି ସେମାନେ ଅନ୍ୟମାନଙ୍କ ଠାରୁ ଶୁଣି କିମ୍ବା ସାଙ୍ଗମାନଙ୍କ ଠାରୁ ଶୁଣି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିଦିଅନ୍ତି କିନ୍ତୁ ସେ ବିଷୟରେ କୌଣସି ଜ୍ଞାନ ନେବାକୁ ଚେଷ୍ଟା କରନ୍ତି ନାହିଁ ଏବଂ ଅତି ସହଜରେ ଏବଂ କମ୍ ଟାଇମ୍ରେ ପଇସା ବନେଇବାର ଲୋଭରେ ହିଁ ସେମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିଥାନ୍ତି। ନେକ୍ସଟ ମିଷ୍ଟେକ୍ ହେଉଛି ମୁଁ ଦେଖିଛି କି ଆପଣମାନଙ୍କର ମୋବାଇଲକୁ ବହୁତ ଟିପ୍ସ SMS ସାହାଯ୍ୟରେ ଆସେ, କିମ୍ବା ଆପଣମାନେ ଯଦି କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ କିମ୍ବା ଫେସବୁକ୍ ଗ୍ରୁପ୍ରେ ଜଏନ୍ କରନ୍ତି ତେବେ ଆପଣମାନଙ୍କୁ ବହୁତ ଟିପ୍ସ ଆସେ କି ବାଏ ଆଣ୍ଡ ସେଲ୍ର, କିନ୍ତୁ ଏ ଟିପ୍ସ ସାହାଯ୍ୟରେ ଆପଣମାନେ ଯଦି ଷ୍ଟକ୍ ମାର୍କେଟରେ ନିବେଶ କରିବାକୁ ଚାହାନ୍ତି ତେବେ ଆପଣମାନଙ୍କର ଲଙ୍ଗ ଟାଇମ୍ରେ ବହୁତ ଲସ୍ ହେବ। ଦେଖନ୍ତୁ ବିଗିନର ମାନଙ୍କ ପାଇଁ ମୋର ଉପଦେଶ ହେଉଛି ଯଦି ଆପଣମାନଙ୍କର ଷ୍ଟକ୍ ମାର୍କେଟ ଉପରେ ନଲେଜ ନାହିଁ ତେବେ ପ୍ରଥମେ ନଲେଜ ନେବାକୁ ଚେଷ୍ଟା କରନ୍ତୁ। ନଲେଜ ନେବା ପାଇଁ ସବୁଠାରୁ ଭଲ ଜାଗା ହେଉଛି ବୁକ୍ସ ପଢ଼ିବା। ଯଦି ଆପଣମାନେ
स्टॉक मार्केट उपरे भलो भलो बुक्स पढ़ती किंबा स्टॉक मार्केट रो कोनोसी आपण कोनोसी यूट्यूब चैनल को फॉलो करती जो थे एक्चुअली भलो भलो कंटेंट अछि जो थे कि आपण मानको स्टॉक मार्केट रो ज्ञान दे परिबो ताकू फॉलो करंतु एवं आपण माने स्टॉक मार्केट रो नॉलेज नियंतु। प्रथम रो बिगनर हिसाब रे आपण माने स्टॉक मार्केट रे बहुत कम पैसा रे निजर निवेश स्टार्ट करंतु, निजर मिस्टेक को रेक्टिफाई करबा को चेष्टा करंतु एवं सेतिरो आपण मानको कोन नॉलेज मिलिला से नॉलेज को नै पूर्ण थरे आपण माने स्टॉक मार्केट रे निवेश करि परिबे। देखंतु स्टॉक मार्केट एते सहज नो, जदि एते सहज होई जांता तेबे सबु लोक माने स्टॉक मार्केट रे इन्वेस्टमेंट करी रातराति कोटिपति होई जांते। स्टॉक मार्केट रे प्रथमे नॉलेज नियंतु एवं धीरे धीरे स्टॉक मार्केट रे इन्वेस्टमेंट करी स्टॉक मार्केट रे ज्ञान को आहरण करंतु। तापरे आपण मानकर जते बेले स्टॉक मार्केट रो ज्ञान पूरा आसी जीवो सेते बेले निजर रूल एवं रेगुलेशन अनुसारे आपण माने स्टॉक मार्केट रे इन्वेस्टमेंट करत। आपण को स्टॉक मार्केट उपरे किंबा म्यूचुअल फंड उपरे किछि क्वेरी थिले सेटा को पचारंतु एवं निजर सांग मानक संगरे ए वीडियो को शेयर करंतु जेमिति सेमाने भी स्टॉक मार्केट एवं म्यूचुअल फंड रो ज्ञान नै परिबे। उत्कल वाणी चैनल को लाइक एवं सब्सक्राइब करंतु। धन्यवाद। जय जगन्नाथ।